नमस्कार, मुँ विजयलक्ष्मी आपण प्रिय आईना कार्यक्रम को स्वागत जनाऊँ। प्राय देढ़ वर्षर व्यवधान पर स्कूल पाद देखते अष्टम श्रेणी छात्र छात्री सप्तम श्रेणी में आद स्कूल आसवर सुजोग पाइन छात्र छात्री मैंने अष्टम श्रेणी में पाद थापी बेले मध्यवर्तीन समय को भरणा करने पाने विशेष गुरुत्व देवाक विभिन्न स्कूल भिन्न भिन्न कौशल आपणाई। पूरी सहर से द्वितीय दिन में क्लासरूम शिक्षा प्राय 20% रु अधिक छात्र छात्री उपस्थान करते बहुदिन पर स्कूल खोलुथिबारु पिलामानक मध्यरे बेस उत्कंठा देखिबाकु मिलिछि। तेबे 18 मासर व्यवधान परे किपरि षष्ठ श्रेणी पाठ परे अष्टम श्रेणीर पाठ्यक्रम शिक्षक किपरि पढ़ाइबे सेने छात्र छात्रीक मध्यरे आशंका भी बसा बांधिछि। तेणु स्कूल पहुँचिबा परे पिलामानक एक भल वातावरण भेटि देबा पई उद्यम करा जाइछि। शिक्षक शिक्षयित्री माने आज सीधासळख पाठ्यक्रम को न जाई पिलामानक सह वार्तालाप करथिले। पुरी जिला स्कूल प्रधान शिक्षयित्री ज्योतिर्मयी मिश्रंक कहिबा मुताबक छात्र छात्रीक मध्यरे प्रथम दिनरु एने उत्साह देखिबाकु मिलिथिला। तेबे बहुदिनर व्यवधान परे क्लासरूम शिक्षा आपणाउथिबारु सेमानकु निश्चय अडुआ अनुभव हेउथिबो। एने आमे सेई अनुजाई पाठ्य खसरा प्रस्तुति करिछु। प्रथमतः सेमानक मध्यरे एक बेसलाइन परीक्षा हेबाकु जाउथिबारु एहार फलाफल आम पई निर्णायक हेबो। छात्र छात्रींकर फलाफल आकलन करि सेमानकु सेई अनुजाई ध्यान देबु बोली से कहिछन्ति। पिलामाने कोमलमति होइथिबारु सेमानक उपरे संगे संगे बोझ लदि न देइ शिक्षक शिक्षयित्री धीरे धीरे पाठ्यक्रम आड़कु गति करिवे बोली जिला स्कूल प्रधान शिक्षयित्री प्रकाश करछन्ति। हाँ, बहुत दिन पर देढ़ वर्ष पर पाखापाखि आज स्कूल खोली गत काल खोलला अष्टम श्रेणीर पाने भल संख्यार आसुच्च पाखापाखि 60-65% पिला बर्तमान प्रेजेन्ट अच्छा आमर से मैंने आसवा पूर्व आम क्लासरूम को सानिटाइज करूँ और पिलाटाइज कर आउ तांको मास्क रो यूज आउ कोविड रो अन्यान्य गाइडलाइन विषय में सम्यक धारणा दि जा पिला माने जेतु एते दिन परे आसी तेणु वर्तमान पाठ किछि सिलेबस स्टार्ट करिबा बदल रे मोटिवेशनल टाइप रो करा जाउछि एवं पुरुणा पाठ विषय रे टिके टिके रिक्याप भलिया करा जाउछि। गवर्नमेंट मध्य आमर गोटे निष्पत्ति गवर्नमेंट स्तर रु होइछि जे ता पिला मानकर बेसलाइन परीक्षा हबो सेटा काली ठारु आसंता काली ठारु हबो तेणु हवा फल से कौन स्टैंडर्ड अच्छी से प्रकृत में छुट्टी मध्य पाठ पढ़ी कि ना से विषय में जना पड़ो आग को से अनुसार शिक्षादान कार्यक्रम हम।
ଭାରତୀୟ ନିର୍ବାଚନ କମିଶନ ଓ ରାଜ୍ୟ ନିର୍ବାଚନ ଅଧିକାରୀଙ୍କ ନିର୍ଦ୍ଦେଶନାମା ଅନୁଯାୟୀ ଜିଲ୍ଲାରେ ସ୍ୱତନ୍ତ୍ର ସଂକ୍ଷିପ୍ତ ଫଟୋ ଭୋଟର ତାଲିକା ସଂଶୋଧନ କାର୍ଯ୍ୟକ୍ରମ ଜାରି ରହିଛି। ଏ ସଂକ୍ରାନ୍ତରେ ସ୍ଥାନୀୟ ସ୍ୱତନ୍ତ୍ର ପ୍ରଦକ୍ଷିଣ ଗୃହ ସମ୍ମିଳନୀ କକ୍ଷରେ ଅତିରିକ୍ତ ଜିଲ୍ଲାପାଳ ପ୍ରଦୀପ କୁମାର ସାହୁଙ୍କ ଅଧ୍ୟକ୍ଷତାରେ ରାଜନୈତିକ ଦଳମାନଙ୍କ ବୈଠକ ଅନୁଷ୍ଠିତ ହୋଇଯାଇଛି। ଆସନ୍ତା ଜାନୁଆରୀ ପହିଲା ପର୍ଯ୍ୟନ୍ତ 18 ବର୍ଷ ବୟସ ହେଉଥିବା ସେମାନେ ନୂତନ ଭୋଟର ଭାବେ ନାମ ପଞ୍ଜୀକରଣ କରିପାରିବେ। ନୂତନ ଭୋଟର ଭାବେ ପଞ୍ଜୀକରଣ ନିମନ୍ତେ ଫର୍ମ 6, ପ୍ରବାସୀ ଭାରତୀୟମାନଙ୍କ ପଞ୍ଜୀକରଣ ନିମନ୍ତେ ଫର୍ମ 6କ, ଭୋଟର ତାଲିକାରୁ ନାମ ବାଦ ପାଇଁ ଫର୍ମ 7, ତ୍ରୁଟି ସଂଶୋଧନ ପାଇଁ ଫର୍ମ 8, ସ୍ଥାନାନ୍ତରଣ ନିମନ୍ତେ ଫର୍ମ 8କ ମାଧ୍ୟମରେ ବୁଥ ସ୍ତରରେ PLO ମାନଙ୍କ ନିକଟରେ ଆବେଦନ କରିପାରିବେ। ଏହି କାର୍ଯ୍ୟକ୍ରମ ଆସନ୍ତା ନଭେମ୍ବର 1 ତାରିଖରୁ ନଭେମ୍ବର 30 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ। ଆସନ୍ତା ନଭେମ୍ବର 20 ତାରିଖ ସୁଦ୍ଧା ସମସ୍ତ ଆପତ୍ତି ଅଭିଯୋଗ ଗୁଡ଼ିକର ସମାଧାନ କରାଯାଇ ଆସନ୍ତା ବର୍ଷ ଜାନୁଆରୀ 5 ତାରିଖରେ ଚୂଡ଼ାନ୍ତ ଭୋଟର ତାଲିକା ପ୍ରକାଶ ପାଇବ। ଭୋଟର ହେଲ୍ପଲାଇନ୍ ଆପ୍, ନ୍ୟାସନାଲ୍ ଭୋଟର ସର୍ଭିସ୍ ପୋର୍ଟାଲ୍ ଏବଂ ଭୋଟର ସହାୟତା କେନ୍ଦ୍ର ମାଧ୍ୟମରେ ଭୋଟରମାନେ ସେମାନଙ୍କ ତଥ୍ୟ ପାଇପାରିବେ। ଉପଜିଲ୍ଲାପାଳ ଓ ସମସ୍ତ BDO ମାନଙ୍କ କାର୍ଯ୍ୟାଳୟରେ ଭୋଟର ସହାୟତା କେନ୍ଦ୍ର ଖୋଲାଯାଇଛି। କୌଣସି ଭୋଟର ଯେପରି ଭୋଟଦାନରୁ ବଞ୍ଚିତ ନ ହୁଅନ୍ତି ଏଥିନିମନ୍ତେ ଆସନ୍ତା 7 ଓ 21 ତାରିଖ ରବିବାର ମାନଙ୍କରେ ସ୍ୱତନ୍ତ୍ର ଅଭିଯାନ ଦିବସ ପାଳନ କରାଯିବ। ବୁଥ ସ୍ତରୀୟ ଅଧିକାରୀମାନେ ବୁଥ ଗୁଡ଼ିକରେ ଉପସ୍ଥିତ ରହିବେ। ଜିଲ୍ଲାରେ 7,15,912 ଜଣ ପୁରୁଷ, 6,68,288 ଜଣ ମହିଳା ଓ ଅନ୍ୟାନ୍ୟ 69 ଜଣଙ୍କୁ ମିଶାଇ ମୋଟ 13,84,269 ଜଣ ଭୋଟର ରହିଛନ୍ତି। ଏହି ଅବସରରେ ଅତିରିକ୍ତ ଜିଲ୍ଲାପାଳ ପ୍ରଦୀପ କୁମାର ସାହୁ, ଉପଜିଲ୍ଲାପାଳ ଭବତାରଣ ସାହୁ, ନିର୍ବାଚନ ଡେପୁଟି କଲେକ୍ଟର ଜିତେନ୍ଦ୍ର କୁମାର ପାତ୍ର, ବିଭିନ୍ନ ରାଜନୈତିକ ଦଳର ପ୍ରତିନିଧି ପ୍ରମୁଖ ଉପସ୍ଥିତ ଥିଲେ। 2022ରେ ଆମର ଚଳିତ ବର୍ଷ ଯେଉଁ ସମର ଇଲେକ୍ଟ୍ରାଲ ରିଭିଜନ ରୋଲ ହେଉଛି, ଆଜି ଆମର ସବୁ ପଲିଟିକାଲ ପାର୍ଟି ରିପ୍ରେଜେଣ୍ଟେଟିଭ୍ ଡାକିଥିଲୁ। ଆମର ସପ୍ଲେଟର ମୁଁ ଏବଂ ଡେପୁଟି କଲେକ୍ଟର ଇଲେକ୍ସନ ଏଇଠାରେ ଉପସ୍ଥିତ ଥିଲୁ। ଆଜିର ଏହି ପ୍ରେସ୍ ମିଟ୍ ଆମେ ଠିକ୍ ଆପଣମାନଙ୍କ ମାଧ୍ୟମରେ ଜଣାଇବାକୁ ଚାହୁଁଛୁ। ଯେଉଁମାନଙ୍କର 2022 ଯୋଗଦାନ କରିବା ପାଇଁ କାର୍ଯ୍ୟକ୍ରମ ଆରମ୍ଭ କରୁଛୁ ଏବଂ ସମସ୍ତ ପଲିଟିକାଲ ପାର୍ଟିର ରିପ୍ରେଜେଣ୍ଟେଟିଭ୍ମାନେ ଏଥିରେ ସହଯୋଗ କରିବେ ଏବଂ ଇତିମଧ୍ୟରେ ଯାହାଙ୍କର ଦେହାନ୍ତ ଘଟିଛି, ତାଙ୍କର ଡେଥ୍ ହୋଇଯାଇଛି, ସେମାନଙ୍କୁ ମଧ୍ୟ ଯାଞ୍ଚ କରାଯିବ। ତା ପାଇଁ ମଧ୍ୟ କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି ଆମର ବିଏଲ୍ଓଙ୍କ ମାଧ୍ୟମରେ। 8 ନମ୍ବର ଫର୍ମରେ ସେମାନେ କାର୍ଯ୍ୟକ୍ରମ କରୁଛନ୍ତି ଏବଂ ଯେଉଁ ଜାଗାରେ କିଛି ଚେଞ୍ଜେସ୍ ବା ପରିବର୍ତ୍ତନ ବା କରେକ୍ସନ୍ ଦରକାର ତାଙ୍କ ଫର୍ମ ନମ୍ବର 8ରେ ରଖାଯାଉଛି। ଏବଂ ଯେଉଁ ଗୋଟିଏ ଆସେମ୍ବଲି କନ୍ଷ୍ଟିଚୁଏନ୍ସିରେ ଯଦି ଗୋଟିଏ ବୁଥ୍ର ଅନ୍ୟ ଗୋଟିଏ ବୁଥ୍କୁ ଯଦି ସ୍ଥାନାନ୍ତରିତ କରାଯାଉଛି ତାକୁ ମଧ୍ୟ 8କ ଫର୍ମରେ ତାଙ୍କୁ ପାଇଁ ଫିଲ୍ଅପ୍ କରିବା ପାଇଁ ଆମେ ଅଲରେଡ଼ି କାର୍ଯ୍ୟକ୍ରମ ଆରମ୍ଭ କରିଛୁ। ଆମର ଏଇ ନଭେମ୍ବର ମାସରେ ଯେଉଁ ଡ୍ରାଫ୍ଟ ଇଲେକ୍ଟ୍ରାଲ ରୋଲ ପବ୍ଲିକେସନ୍ ହେବ 1/11/2021 ଏବଂ ଏହାର ଅବଧି ରହୁଛି ଗୋଟିଏ ମାସ 30/11 ପର୍ଯ୍ୟନ୍ତ ରହୁଛି। ଏବଂ ସମସ୍ତ ପଲିଟିକାଲ ଯେଉଁ ପାର୍ଟିର ରିପ୍ରେଜେଣ୍ଟ ଆମେ ଜଣାଇଲୁ, ଯଦି କାହାର କିଛି କ୍ଲେମ୍ ରହିବ, କୌଣସି ନାଗରିକର ଯଦି କ୍ଲେମ୍ ରହିବ, ତାହେଲେ ସେ କ୍ଲେମ୍ ଯଦି ଅଛନ୍ତି ଆସିଷ୍ଟାଣ୍ଟ ରେଜିଷ୍ଟ୍ରେସନ ଅଫିସର, ସେମାନେ ଏ କ୍ଲେମ୍ ଅବଜେକ୍ସନ ଡିସ୍ପୋଜାଲ କରିବେ ଏବଂ ପୁରୀ ବାର ସୁଦ୍ଧା ଡିସ୍ପୋଜାଲ ହେବ। ଏବଂ ଆଶା କରିବ ଯେଉଁ ଡିସ୍ପୋଜାଲ ସରିଲା ପରେ ଯାହା ଅନ୍ୟାନ୍ୟ ସବୁ କାର୍ଯ୍ୟକ୍ରମ ରହିଛି ସେଟା ସରିଯିବ, ଏଟା ସରିଯିବ ପାଖାପାଖି 15 ଦିନ ଭିତରେ ସରିଯିବ। ଆଉ ଆମର 5/1/2022 ଆମର ଫାଇନାଲ ଭୋଟର ଲିଷ୍ଟ ପବ୍ଲିକେସନ ହେବ। ଭାରତୀୟ ନିର୍ବାଚନ ଆୟୋଗ ନିର୍ଦ୍ଦେଶ କ୍ରମେ ସ୍ପେଶାଲ ସମାଜର ଯେଉଁ କାର୍ଯ୍ୟକ୍ରମ ଡ୍ରାଫ୍ଟ ଇଲେକ୍ଟ୍ରାଲ ରୋଲ 1/11 ପବ୍ଲିକେସନ କରାଯିବ। 1/11ରୁ 30/11 ଯେଉଁ ପିରିୟଡ଼ ରହିଛି ସେ ସମୟରେ ଯେଉଁମାନେ ତାଙ୍କ ରେଡିସନ୍ କରିବା ପାଇଁ ଚାହୁଁଛନ୍ତି, ନାଁ ଏଡ଼୍ କରିବା ପାଇଁ ଚାହୁଁଛନ୍ତି, ଯେଉଁମାନଙ୍କର ବୟସ 1/1/2022 ସୁଦ୍ଧା ହେବା ପାଇଁ ଯାଉଛି, ସେମାନେ ଫର୍ମ 6ରେ ସେମାନଙ୍କର କରିବା ପାଇଁ ଫର୍ମ 6ରେ କନ୍ସର୍ନ ବିଏଲ୍ଓଙ୍କ ପାଖରେ ଦେଇପାରିବେ। ଯେଉଁମାନେ ଡେଥ୍ କରିଯାଇଛନ୍ତି ବା ସିଫ୍ଟେଡ଼୍ ହୋଇଯାଇଛନ୍ତି ସେମାନେ ଫର୍ମ 7ରେ କନ୍ସର୍ନ ବିଏଲ୍ଓଙ୍କ ପାଖରେ ଦେଇପାରିବେ। ଯେଉଁମାନଙ୍କର ନାଁର କିଛି କରେକ୍ସନ୍ କରିବାର ଅଛି ବା ଯେଉଁମାନଙ୍କର ଇଲେକ୍ଟ୍ରାଲ ରୋଲ୍ରେ ଫଟୋ ନାହିଁ, ତାହେଲେ ଯେଉଁମାନଙ୍କର ନନ୍ ଫଟୋ ଏପିକ୍ ଅଛି ସେମାନେ ତାଙ୍କର ଫଟୋ ଦେଇପାରିବେ, ସେଥିପାଇଁ ଫର୍ମ 8ରେ ଫର୍ମ ଦାଖଲ କରିପାରିବେ ଏବଂ ଫର୍ମ 8ରେ ଟ୍ରାନ୍ସଫରେସନ୍ ୱିଦିନ୍ ଦ ଆସେମ୍ବଲି କନ୍ଷ୍ଟିଚୁଏନ୍ସି ମଧ୍ୟ ଦେଇପାରିବେ। ଏଇ ଯେଉଁ ପ୍ରୋସେସ୍ 1/11ରୁ 30/11 ଭିତରେ ସରିବ ଏବଂ ସ୍ପେଶାଲ ଆମର ଯେଉଁ କ୍ୟାମ୍ପେନ୍ ଡେ ରହିଛି ଚାହୁଁଛନ୍ତି ବା ଯାହାର ଡିଲିସନ୍ ହେବା ପାଇଁ ଚାହୁଁଛନ୍ତି, ତାହେଲେ ସେମାନେ ହେଉଛି 7/21/2021 ସେମାନେ ସ୍ପେଶାଲ କ୍ୟାମ୍ପେନ୍ ଡେରେ ସେମାନଙ୍କର ଫର୍ମ ହେଉଛି ଦାଖଲ କରିପାରିବେ କନ୍ସର୍ନ ବିଏଲ୍ଙ୍କ ଥ୍ରୋରେ। 20 ତାରିଖ ହେଉଛି ବେଳକୁ ଆମର ଏସବୁ କ୍ଲେମ୍ସକୁ ଡିସ୍ପୋଜାଲ କରାଯିବ ଏବଂ 5 ଜାନୁଆରୀରେ ଆମର
ଫାଇନାଲ ଇଲେକ୍ଟର ରୋଲ ହେଉଛି ପବ୍ଲିକେସନ କରାଯିବ। ଏଥିରେ ମୁଁ ସମସ୍ତ ପୁରୀବାସୀ ପୁରୀଙ୍କ ସମସ୍ତ ଯେଉଁମାନେ ଇଲେକ୍ଟର୍ସ ରହିଛନ୍ତି ସମସ୍ତଙ୍କର ସହଯୋଗ କାମନା କରୁଛି ଏବଂ ସମସ୍ତେ ଯେମିତି ହେଲ୍ଦି ଇଲେକ୍ଟର ରୋଲ ପାଇଁ ସମସ୍ତେ ସାହାଯ୍ୟର ହାତ ବଢ଼ାଇବେ। ଥ୍ୟାଙ୍କ ୟୁ। ତୁରନ୍ତ ପୁରୀବାସୀଙ୍କ ପାଇଁ ଶ୍ରୀମନ୍ଦିର ଚାରିଦୁଆର ଖୋଲିବାକୁ ଦାବି କରିଛି ଶ୍ରୀଜଗନ୍ନାଥ ସେନା। ନଚେତ ନଭେମ୍ବର ମାସରେ ବାଧ୍ୟ ହୋଇ ସରକାର ଓ ପ୍ରଶାସନର ଏହି ଧର୍ମଛଡ଼ା ନିଷ୍ପତ୍ତି ବିରୁଦ୍ଧରେ ଶ୍ରୀଜଗନ୍ନାଥ ସେନା ପକ୍ଷରୁ ପୁନର୍ବାର ପୁରୀ ବନ୍ଦ ଡାକରା ଦିଆଯିବା ପାଇଁ ନିଷ୍ପତ୍ତି ନିଆଯିବ। ପୁରୀବାସୀଙ୍କ ତ୍ୟାଗ ଓ ବଳିଦାନର କୌଣସି ସୁଫଳ ପୁରୀବାସୀ ପାଇପାରୁ ନାହାନ୍ତି, ବରଂ ଦିନକୁ ଦିନ ଶ୍ରୀମନ୍ଦିର ଦର୍ଶନ ବ୍ୟବସ୍ଥା ପୁରୀବାସୀଙ୍କୁ ଅସହ୍ୟ ଯନ୍ତ୍ରଣା ପ୍ରଦାନ କରୁଛି। ଶ୍ରୀମନ୍ଦିର ଚାରିପଟେ ନିଜ ନିଜର ଶହ ଶହ ବର୍ଷର ଘରଦ୍ୱାର ସରକାରଙ୍କୁ ଛାଡ଼ିଦେଇ ପୁରୀବାସୀ ମହାନ ତ୍ୟାଗ ଓ ବଳିଦାନର ପରିଚୟ ଦେଇଛନ୍ତି ଓ ଫଳସ୍ୱରୂପ ଆଜି ନବୀନ ସରକାର ବିଶ୍ୱ ଐତିହ୍ୟ କରିବାକୁ ସକ୍ଷମ ହେଉଛନ୍ତି। ଏତଦ୍ ବ୍ୟତୀତ ନାଗାର୍ଜୁନ ବେଶ ଚଳିତ ରଥଯାତ୍ରା ଝୁଲଣ ଯାତ୍ରା ଦର୍ଶନ ନ କରି ଘରେ ରହି ସରକାରଙ୍କ ନିଷ୍ପତ୍ତିକୁ ସମ୍ପୂର୍ଣ୍ଣ ସହଯୋଗ ଓ ସମ୍ମାନ ଜଣାଇଥିଲେ। ଏତେ ତ୍ୟାଗ ପରେ ମଧ୍ୟ ପୁରୀବାସୀଙ୍କୁ କାଳିଆର ଦର୍ଶନ ପାଇଁ ଶ୍ରୀ ମହାପ୍ରସାଦ ଟିକେ ଆଣିବା ପାଇଁ ବାହାର ଯାତ୍ରୀମାନଙ୍କ ସହ ଲମ୍ବା ଧାଡ଼ିରେ ଠିଆ ହୋଇ ଘଣ୍ଟା ଘଣ୍ଟା ଅପେକ୍ଷା କରିବାକୁ ପଡ଼ୁଛି। ସହରର ବୃଦ୍ଧା ଓ ବୃଦ୍ଧ ଲୋକମାନେ ଘଣ୍ଟା ଘଣ୍ଟା ଧରି ଧାଡ଼ିରେ ଠିଆ ହେବା ସହ ପ୍ରତ୍ୟେକ ଦିନ ଦର୍ଶନ କରୁଥିବା ଶ୍ରଦ୍ଧାଳୁମାନେ ଓ ବିଶେଷ କରି କାର୍ତ୍ତିକ ମାସରେ ହବିଷ କରୁଥିବା ବରିଷ୍ଠ ନାଗରିକମାନେ ଦର୍ଶନ ନ ପାଇ କାନ୍ଦୁଛନ୍ତି ଓ ଭୀଷଣ ଆଘାତ ପାଉଛନ୍ତି। ପୁରୀର ସମସ୍ତ ନାଗରିକ ଓ ସାମାଜିକ ଅନୁଷ୍ଠାନ ଏ ବିଷୟରେ ସ୍ୱର ଉତ୍ତୋଳନ କଲେ ମଧ୍ୟ ସରକାର ଓ ପ୍ରଶାସନ ଏଥିପ୍ରତି ତିଳେ ମାତ୍ର କର୍ଣ୍ଣପାତ କରୁନାହାନ୍ତି। ଏ ବାବଦରେ ଶ୍ରୀଜଗନ୍ନାଥ ସେନା ପକ୍ଷରୁ ବାରମ୍ବାର ଦାବି ଓ ଆନ୍ଦୋଳନ ମଧ୍ୟ ହୋଇଆସୁଛି। ବଡ଼ ଆଶ୍ଚର୍ଯ୍ୟର କଥା, ନିର୍ବାଚିତ ପ୍ରତିନିଧିମାନେ ମଧ୍ୟ ପାର୍ଟି ଚୁପ୍ କରି ବସି ରହିଛନ୍ତି, ଯାହାକି ସରକାର ଓ ପ୍ରଶାସନକୁ ସୁହାଉଛି। ଏହାର ଉଚିତ ସମାଧାନ କରା ନଗଲେ ବାଧ୍ୟ ହୋଇ ଶ୍ରୀଜଗନ୍ନାଥ ସେନା ନଭେମ୍ବର ମାସରେ ପୁନର୍ବାର ପୁରୀ ବନ୍ଦ ଡାକରା ଦେବାକୁ ବାଧ୍ୟ ହେବ ବୋଲି ଶ୍ରୀଜଗନ୍ନାଥ ସେନାର ଆବାହକ ପ୍ରିୟଦର୍ଶନ ପଟ୍ଟନାୟକ ପ୍ରକାଶ କରିଛନ୍ତି। ଆଜି ମାନ୍ୟବର ଡିଜିଙ୍କ ଉଦ୍ଦେଶ୍ୟରେ ପୁରୀ ଏସ୍ପିଙ୍କୁ ଏକ ସ୍ମାରକପତ୍ର ଦିଆଗଲା ଜଗନ୍ନାଥ ସେନା ପକ୍ଷରୁ ଏବଂ ଆଇନଜୀବୀମାନଙ୍କ ପକ୍ଷରୁ, ଯେ ପୁରୀବାସୀଙ୍କର ଯେଉଁ ମହାନ ତ୍ୟାଗ ଓ ବଳିଦାନ ତ୍ୟାଗ ସତ୍ତ୍ୱେ ପୁରୀବାସୀଙ୍କୁ ବର୍ତ୍ତମାନ ଚାରିଦୁଆର ଖୋଲାଯାଇନି, ବନ୍ଦ କରାଯାଇଛି, ଦର୍ଶନ କରିବା ପାଇଁ ଅସୁବିଧା ହେଉଛି। ପୁରୀବାସୀଙ୍କ ଜୀବନଶୈଳୀ ସହିତ ଜଗନ୍ନାଥଙ୍କର ମାନେ ମନ୍ଦିର ଦର୍ଶନ ତାଙ୍କ ସମ୍ପୃକ୍ତ ବିଭିନ୍ନ ପ୍ରକାର ଦର୍ଶନ ଅଛି, ସକାଳଠୁ ସନ୍ଧ୍ୟା ପର୍ଯ୍ୟନ୍ତ, ମଙ୍ଗଳବାରଠୁ ବଡ଼ସିଙ୍ଗାର ପର୍ଯ୍ୟନ୍ତ ମହାପ୍ରସାଦ ଟିକେ ଆଣିବା ପାଇଁ ଲମ୍ବା ଧାଡ଼ିରେ ଠିଆ ହେବାକୁ ପଡ଼ୁଛି। ବୁଢ଼ା ବୁଢ଼ୀମାନେ ହବିଶାଳୀମାନେ ନାହିଁ ନଥିବା ହଇରାଣ ହେଉଛନ୍ତି, ଯାତ୍ରୀମାନଙ୍କ ସହିତ ଘଣ୍ଟା ଘଣ୍ଟା ଧରି ଲାଇନ୍ରେ ଠିଆ ହେବାକୁ ପଡ଼ୁଛି ଏବଂ ଏହିସବୁ ଘଟଣାର ମୁକ୍ତି ପାଇବା ପାଇଁ ଯେଉଁ ତ୍ୟାଗ ବଳିଦାନ ପୁରୀବାସୀଙ୍କର କେବଳ ଚାରିପଟେ ଯେତେବେଳେ ଯାକ ଲୋକଙ୍କର ଶହ ଶହ ବର୍ଷର ଘର ଥିଲା, ସେ ଘର ସେମାନେ ସରକାରଙ୍କୁ ଦେଇଦେଲେ, ସେ ଘର ସେମାନେ ନବୀନ ସରକାରଙ୍କୁ ଦେଇଦେଲେ, ଯାହାଫଳରେ ଆଜି ନବୀନ ସରକାର ବା ଆଜିର ସରକାର ବର୍ତ୍ତମାନ ବିଶ୍ୱ ଐତିହ୍ୟ କରିବା ପାଇଁ ସକ୍ଷମ ହୋଇଛନ୍ତି। ନିଜର ଘରଦ୍ୱାର ଯେଉଁମାନେ ଛାଡ଼ିକି ପଳେଇଲେ ସରକାରଙ୍କୁ ସମ୍ମାନ ଦେଇକରି, ଚନ୍ଦନ ଯାତ୍ରା, ଝୁଲଣ ଯାତ୍ରା ଏବଂ ରଥଯାତ୍ରା ଏବଂ ନାଗାର୍ଜୁନ ବେଶରେ ସମସ୍ତେ ସରକାରଙ୍କ ନିୟମ ମାନିଲେ, କେହି ଗୋଟେ ଲୋକ ବିଲେଇ ପିଲାଟେ ମଧ୍ୟ ଗଲା ନାହିଁ ଦର୍ଶନ କରିବା ପାଇଁ। ଏଇଥିରେ ଆପଣ ଜାଣୁଥିବେ ଆମେ କେତେ ଶୃଙ୍ଖଳିତ ଏବଂ ସରକାରଙ୍କ ସହିତ କେଉଁଭଳି ସମ୍ମାନ ଆଉ ସହଯୋଗ ଆମେ ଦେଇଛୁ, ତାର ପରିଣାମ କ'ଣ ଏଇଆ? ଆମର ଆମର ବୁଢ଼ା ବୁଢ଼ୀ ଲୋକ, ଜେଜେମା, ବୋଉ, ଆମ ନନା ବାପା ସମସ୍ତେ ଲାଇନ୍ରେ ଥିଲା ବା ଘଣ୍ଟା ଘଣ୍ଟା ଧରିକିରି ଆମ ଗାଁ ଦେଉଳରେ ସାତ ସାହିରେ ଠାକୁର ଠାକୁରାଣୀ କି ମହାପ୍ରସାଦ ସମର୍ପଣ ପାଇଁ ବା ଶ୍ରାଦ୍ଧ କି ବଢ଼ୁଘର କି ବ୍ରତ ରହିଲେ ମହାପ୍ରସାଦ ଯିବା ପାଇଁ ଆମେ ଚାରି ଘଣ୍ଟା ଲେଖି ଠିଆ ହେବୁ? ଏଇ ଆମ ତ୍ୟାଗ ବଳିଦାନ ମୁଖ୍ୟମନ୍ତ୍ରୀ କାଲି କହିଥିଲେ ଥ୍ୟାଙ୍କ ୟୁ, ଗୋଟେ ଥ୍ୟାଙ୍କ ୟୁରେ କ'ଣ ଏଇ ବଳିଦାନ ସରିଗଲା? ଯେତେବେଳେ ଅକ୍ଟୋବର 3, 2018 ଆନ୍ଦୋଳନ ହୋଇଥିଲା, ଆପଣଙ୍କର ଆମର ଚୁକ୍ତି ହୋଇଥିଲା ଯେ ଆମେ ତମକୁ ପୁରୀବାସୀକୁ ଚାରିଦୁଆରେ ଆମେ ଛାଡ଼ିବୁ, କିନ୍ତୁ ଆଜି ଆଉ ଆପଣ ଛାଡ଼ୁନାହାନ୍ତି, ନିଜ ଚୁକ୍ତିରୁ ନିଜ ହରିଗଲେ। ଯଦି ଆପଣ ଏସବୁ କଥାକୁ ନ ମାନନ୍ତି, ବାଧ୍ୟ ହୋଇକରି ପୁନର୍ବାର ନଭେମ୍ବର ମାସରେ ଜଗନ୍ନାଥ ସେନା ପୁରୀ ବନ୍ଦ ଡାକରା ଦେବାକୁ ବାଧ୍ୟ ହେବ, ଆଉ ପୁରୀ ବନ୍ଦ ଡାକରା ଦେଲା ପରେ ଯେଉଁ ପରିସ୍ଥିତି ସୃଷ୍ଟି ହେବ ସେଥିପାଇଁ ସରକାର ପ୍ରଶାସନ ଦାୟୀ ରହିବେ, ଆମେ ଆଗକୁ ଦାୟୀ ରହିବୁ। ଜୟ ଜଗନ୍ନାଥ। ଆସନ୍ତୁ ନେବା ଟିକେ ବିରତି, ବିରତି ପରେ ଅନ୍ୟାନ୍ୟ ଖବର। ପୁରୀ ସହରର ବିଶ୍ୱସ୍ତ ଏବଂ ସର୍ବପୁରାତନ ଲୁଗା ଶୋରୁମ୍ ସନ୍ତୋଷ ଏବେ ନୂଆ ରଙ୍ଗ ରୂପ ଏବଂ ନୂଆ ସ୍ଥାନରେ ନ୍ୟୁ ସନ୍ତୋଷ ନାମରେ ଖୋଲାଯାଇଛି। ଏଠାରେ ସୁଟିଂ ସାଟିଂ ସହ ଉଭୟ ଜେଣ୍ଟସ୍ ଆଣ୍ଡ ଲେଡିଜ୍ ଗାର୍ମେଣ୍ଟ ଉପଲବ୍ଧ। ତା
ସହିତ ବିମଲ ଡାଇମଣ୍ଡ କ୍ରାସିମ ଇଣ୍ଟେଗ୍ରିଟି ଲମେନ୍ ମୟୂର ଓ ଅରବିନ୍ ଭଳି ବ୍ରାଣ୍ଡ ସୁଟିଂ ସାଟିଂ ରେଡିମେଡ୍ ସହ ବ୍ରାଣ୍ଡେଡ୍ କସ୍ମେଟିକ୍ ମଧ୍ୟ ଉପଲବ୍ଧ। ତେବେ ଥରେ ବୁଲି ଆସନ୍ତୁ ନା ନ୍ୟୁ ସନ୍ତୋଷ ମାଉସୀମା ଟେମ୍ପୁଲ ନିୟର ସାହୁ ସୁପର ବଜାର ବ୍ରାଣ୍ଡ ରୋଡ୍ ପୁରୀ। ସତ୍ୟନାରାୟଣ ଦେବ ମନ୍ଦିର ଦୋଳବେଦୀ କୋଣଠାରେ ଦିନ ଦରିଦ୍ର ଦୁଃଖୀ ରଙ୍ଗୀ ଓ ଅସହାୟ ଭିକ୍ଷୁକମାନଙ୍କୁ ପ୍ରତ୍ୟହ ମଧ୍ୟାହ୍ନରେ ଅନ୍ନଦାନ କରାଯାଉଛି। ପ୍ରତିଦିନ ବହୁ ସଂଖ୍ୟାରେ ଅଭୁକ୍ତ ବ୍ୟକ୍ତି ପ୍ରଭୁଙ୍କ ପ୍ରସାଦ ସେବନ କରିପାରୁଛନ୍ତି। ଯଦି କେହି ବଦାନ୍ୟ ଧର୍ମପ୍ରାଣ ବ୍ୟକ୍ତି ଏହି ଅନ୍ନଦାନ ରୂପକ ମହାଦାନରେ ସହଯୋଗ କରିବାକୁ ଚାହାନ୍ତି ତେବେ ଶ୍ରୀ ସତ୍ୟନାରାୟଣ ଦେବ ପରିଚାଳନା କମିଟିର କର୍ମକର୍ତ୍ତାମାନଙ୍କ ସହ ଯୋଗାଯୋଗ କରିବାକୁ ଅନୁରୋଧ। ଶ୍ରୀ ଶ୍ରୀ ସତ୍ୟନାରାୟଣ ମନ୍ଦିର ପରିଚାଳନା କମିଟି ଦୋଳବିଧି ପୁରୀ। ବିରତି ପରେ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଜାଣିବା ଆମ ସହରର କିଛି ଘଟଣା ଦୁର୍ଘଟଣା ଓ ଅପରାଧ। ବେଆଇନ ଭାବେ ଦେଶୀ ରନ୍ଧାମଦ ଓ ପୋଚ ବିକ୍ରି କରିବା ଅଭିଯୋଗରେ ଅବକାରୀ ପୋଲିସ ଜଣେ ନିଶା ବେପାରୀକୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। ଅବକାରୀ ପୋଲିସ ସୂଚନା ଅନୁଯାୟୀ ବ୍ରହ୍ମଗିରି ଥାନା ସାତପଡ଼ା ଅବକାରୀ ଥାନାର ମିଳିତ ଭାବେ ରାଇକଣ୍ଟିଆ ସନ୍ଧ୍ୟାତାରା ଗ୍ରାମରେ ଚଢ଼ାଉ କରି କୃଷ୍ଣଚନ୍ଦ୍ର ଭୋଇକୁ ଗିରଫ କରି ତାଠାରୁ ବିପୁଳ ପରିମାଣରେ ଦେଶୀ ରନ୍ଧାମଦ ଜବତ କରି ଅବକାରୀ ପୋଲିସ କେସ୍ ନମ୍ବର 67/21 ଏକ ମାମଲା ରୁଜୁ କରି ମୁଦାଲାକୁ ମଙ୍ଗଳବାର ଦିନ କୋର୍ଟ ଚାଲାଣ କରିଛନ୍ତି। ଏହି ଚଢ଼ାଉରେ ସାତପଡ଼ା ଅବକାରୀ ଉପନିରୀକ୍ଷକ ବିନୋଦ ବାସ୍କେ, ଲୋକନାଥ ପଣ୍ଡା, କନେଷ୍ଟବଳ ଭିକ୍ଟୋରିଆ ଡୁଙ୍ଗଡୁଙ୍ଗ, ସଞ୍ଜୀବ ହସ୍ତି, ପ୍ରବୀଣ କରି ଓ ଉପେନ୍ଦ୍ର ଦାସ ପ୍ରମୁଖ ଉପସ୍ଥିତ ଥିଲେ। ଶ୍ରୀମନ୍ଦିର ବୁଲିବାକୁ ଆସି ଜଣେ ନାବାଳକ ଗୁରୁତର ଆହତ ହୋଇ ସଦର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ଖବରରୁ ପ୍ରକାଶ ଯେ ବାଲେଶ୍ୱରରୁ ପରିବାର ସହ ପୁରୀ ବୁଲିବାକୁ ଆସି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ କରି ବେଢ଼ା ବୁଲୁଥିବା ସମୟରେ ଗୋଡ଼ ଖସିଯିବାରୁ ନାବାଳକ 12 ବର୍ଷୀୟ ବୁଲୁ ସାମଲ ନୃସିଂହ ମନ୍ଦିର ନିକଟରେ ତଳେ ଖସିପଡ଼ି ଗୁରୁତର ହୋଇଥିଲେ। ସଙ୍ଗେ ସଙ୍ଗେ ପରିବାର ଲୋକେ ଶ୍ରୀମନ୍ଦିର ଆମ୍ବୁଲାନ୍ସ ଯୋଗେ ଚିକିତ୍ସା ନିମନ୍ତେ ବୁଲୁଙ୍କୁ ସଦର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଛନ୍ତି। ଦାଦାବଟି ମାଗିବାକୁ କେନ୍ଦ୍ର କରି ଗୁଳିକାଣ୍ଡ ଘଟଣାର ମୁଖ୍ୟ ଅଭିଯୁକ୍ତ ବିଜୁ ଓରଫ ବିଜୟ ବେହେରା ପୋଲିସ ଗୁଳି ପରେ କଟକ ବଡ଼ ଡାକ୍ତରଖାନାରୁ ସୁସ୍ଥ ହୋଇ ଫେରିଛନ୍ତି। ସୋମବାର କୁମ୍ଭାରପଡ଼ା ଥାନା ପୋଲିସ ତାଙ୍କ ବିରୋଧରେ ମାମଲା ରୁଜୁ କରି ବିଚାର ବିଭାଗୀୟ ଜେଲ୍ ହାଜତକୁ ପଠାଇ ଦେଇଛି। ମଙ୍ଗଳବାର ବିଳମ୍ବିତ ରାତିରେ ଗୋଖା ସାହିର ବିଜୁ ବେହେରା ଓ ତାର ସହଯୋଗୀ କାଳିଆ ଓରଫ ସୁନୀଲ ମୁଦୁଲି ନରେନ୍ଦ୍ରକୋଣ ITI କଲେଜ ନିକଟରେ ରହୁଥିବା ଜିତେନ୍ଦ୍ର କୁମାର ସାହୁଙ୍କ ଘରେ ପଶିଥିଲେ। ସେମାନେ ଜିତେନ୍ଦ୍ରକୁ ଗାଳିଗୁଲଜ କରିବା ସହ 2 ଲକ୍ଷ ଟଙ୍କା ଦାଦାବଟି ନ ଦେଲେ ଜୀବନରେ ମାରିଦେବାକୁ ଧମକ ଦେଇଥିଲେ। ଜିତେନ୍ଦ୍ର ଏହାର ପ୍ରତିବାଦ କରିବାରୁ ସେମାନେ ତାଙ୍କ ଉପରକୁ ଗୁଳି ଚଳାଇଥିବା ବେଳେ ତାଙ୍କ ପତ୍ନୀ ଗୁଳିମାଡ଼ରେ ଆହତ ହୋଇଥିଲେ। ମୁଖ୍ୟ ଅଭିଯୁକ୍ତ ବିଜୁ ଚନ୍ଦନପୁର ଥାନା ଅନ୍ତର୍ଗତ ଗଙ୍ଗାନାରାୟଣପୁର ଗ୍ରାମରେ ଲୁଚି ରହିଥିବା ଖବର ପାଇ ପୋଲିସ ଚଢ଼ାଉ କରିଥିଲା। ବିଜୁ ପୋଲିସ ଉପରକୁ ଗୁଳି କରିବାରୁ କୁମ୍ଭାରପଡ଼ା ଥାନାର ଜଣେ ପୋଲିସ ଅଧିକାରୀ ଆହତ ହୋଇଥିଲେ। ତତ୍ପରେ ପୋଲିସ ବିଜୁ ଉପରକୁ ଗୁଳି ଚଳାଇଥିଲା। ସେଥିରେ ଗୋଟିଏ ଗୁଳି ବିଜୁର ବାମ ଗୋଡ଼ରେ ବାଜିଥିଲା। ପୋଲିସ ତାଙ୍କୁ ଚିକିତ୍ସା ପାଇଁ ଡାକ୍ତରଖାନାରେ ଭର୍ତ୍ତି କରିଥିଲା। ସୁସ୍ଥ ହୋଇ ଫେରିବା ପରେ ବିଜୁକୁ 2 ମୋକଦ୍ଦମାରେ ଗିରଫ କରାଯାଇଛି। ମୋକଦ୍ଦମାର ଅନ୍ୟତମ ଅଭିଯୁକ୍ତ ସୁନୀଲ ମୁଦୁଲିକୁ ଉର ଗ୍ରାମରୁ ପୋଲିସ ଗିରଫ କରିଥିଲା। ଘର ଭିତରେ ପଶି ଜଣେ ବରିଷ୍ଠ ନାଗରିକଙ୍କୁ ଆକ୍ରମଣ କରିବା ଅଭିଯୋଗରେ ତାଳବଣିଆ ଥାନା ପୋଲିସ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। ତାଙ୍କ ନାମ ଦିଲୁ ଓରଫ କାହ୍ନା ପ୍ରଧାନ ବୋଲି ଜଣାପଡ଼ିଛି। ପୋଲିସ ସୂତ୍ରରୁ ପ୍ରକାଶ ଯେ ସିଦ୍ଧ ମହାବୀର ପାଟନାର କାହ୍ନା ଶନିବାର ରାତିରେ ସେହି ଅଞ୍ଚଳର ବିଶ୍ୱନାଥ ଦାସଙ୍କ ଘରେ ବେଆଇନ ଭାବେ ପ୍ରବେଶ କରିଥିଲା। ବିଶ୍ୱନାଥଙ୍କୁ ସେ ଟଙ୍କା ମାଗିବା ସହ ଆକ୍ରମଣ କରିଥିବା ଅଭିଯୋଗ ହୋଇଥିଲା। ଏହାଛଡ଼ା ସେଠାରେ ରହୁଥିବା ଜଣେ ମହିଳା ରଞ୍ଜିତା ନାଥଙ୍କୁ ସେ ଦୁର୍ବ୍ୟବହାର କରିଥିବା ପୋଲିସ ସୂଚନା ପାଇଥିଲା। ବିଶ୍ୱନାଥଙ୍କ ଏତଲାକୁ ଭିତ୍ତି କରି ପୋଲିସ ଏକ ମୋକଦ୍ଦମା ରୁଜୁ କରିବା ସହ ଅଭିଯୁକ୍ତ କାହ୍ନାକୁ ଗିରଫ କରି ତା ବିରୋଧରେ ଅପରାଧିକ ମାମଲା ରୁଜୁ କରିବା ସହ ଅଭିଯୁକ୍ତ କାହ୍ନାକୁ ଗିରଫ କରିଥିବା ବେଳେ ସୋମବାର ପୋଲିସ କାହ୍ନାକୁ କୋର୍ଟ ଚାଲାଣ କରିଛି।
ଏଥର ସମୟ ହୋଇଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର, ପୁଣି ଦେଖା ହେବ ଆସନ୍ତାକାଲି ଠିକ୍ ଏହି ସମୟରେ ଏହି ଚ୍ୟାନେଲରେ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଆଇନାରେ। ଆମ ସହିତ ଯୋଗାଯୋଗ କରିବାର ଠିକଣା ପରିଚାଳନା ନିର୍ଦ୍ଦେଶକ ଆଇନା କାର୍ଯ୍ୟାଳୟ ଦତ୍ତତୋଟା ପୁରୀ, ଫୋନ୍ ନମ୍ବର 9437185969।